ପିଲାଟି ଦିନରୁ କ୍ରିକେଟରେ ରୁଚି ରଖିଥିଲେ। ଭାରତର ପୂର୍ବତନ ଅଧିନାୟକ କପିଲ ଦେବଙ୍କ ସେ ଥିଲେ ବଡ଼ ପ୍ରଶଂସକ। ତାଙ୍କ ଭଳି ଅଲରାଉଣ୍ଡର ହେବାର ସ୍ୱପ୍ନ ନେଇ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ଆଉ ଶେଷରେ ସେ ଟିମ୍ ଇଣ୍ଡିଆର ଜଣେ ବୋଲର ଭାବେ ପରିଚିତ ହୋଇଥିଲେ। ଆମେ କହୁଛୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ବୋଲର ଅଜିତ ଅଗରକରଙ୍କ କଥା। ଆଜି ହେଉଛି ଏହି ମହାନ କ୍ରିକେଟରଙ୍କ ଜନ୍ମଦିନ, ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା ଅଜିତଙ୍କ ସମ୍ପର୍କରେ କିଛି ଅଜଣା କଥା। ସତସ୍ତରି ମସିହା ଡିସେମ୍ବର ତିନି ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ କ୍ରିକେଟରେ କ୍ୟାରିୟର ବନେଇବାର ସ୍ୱପ୍ନ ଦେଖିଥିଲେ ଅଜିତ ଅଗରକର। ତାଙ୍କ ସ୍ୱପ୍ନକୁ ପୂରା କରିବା ଲାଗି ବାପା ଭାଲଚାନ୍ଦ ଅଗରକର ଶିବଜୀ ପାର୍କକୁ ନେଇଥିଲେ। କ୍ରିକେଟର ଦ୍ରୋଣାଚାର୍ଯ୍ୟ କୁହାଯାଉଥିବା ରମାକାନ୍ତ ଆଚରକରଙ୍କ ଠାରୁ କୋଚିଂ ନେଇଥିଲେ। ସଚିନଙ୍କ ଗୁରୁ ମଧ୍ୟ ହେଉଛନ୍ତି ରମାକାନ୍ତ। ବ୍ୟାଟିଂ ବୋଲିଂ କରି ଅଲରାଉଣ୍ଡର ବନିବାର ସ୍ୱପ୍ନ ରଖିଥିଲେ ଅଗରକର। ଅନୁଷ୍ଠିତ ହେଉଥିବା ମ୍ୟାଚ୍ଗୁଡ଼ିକରେ ଅଗରକର ଅଲରାଉଣ୍ଡର ପ୍ରଦର୍ଶନ କରି ଅନେକ ରେକର୍ଡ ସ୍ଥାପନ କରିଛନ୍ତି। ପରେ ଭାରତୀୟ ଦଳର ଅଣ୍ଡର ନାଇଣ୍ଟିନ୍ ଦଳରେ ସ୍ଥାନ ପାଇଥିଲେ। ଶ୍ରୀଲଙ୍କା ବିପକ୍ଷରେ ଶତକ ହାସଲ କରିବା ସହ ବୋଲିଂରେ ମଧ୍ୟ ଜଲ୍ୱା ଦେଖାଇଥିଲେ। ପରେ ବୋଲିଂ ଉପରେ ଅଧିକ ଧ୍ୟାନ ଦେଇଥିଲେ। ଭାରତୀୟ ଦଳରେ ଡେବ୍ୟୁ କରିବାର ଲଗାତାର ତେରଟି ମ୍ୟାଚ୍ରେ ୱିକେଟ୍ ନେଇ ରେକର୍ଡ କରିଥିଲେ। ଜିମ୍ବାୱେ ବିପକ୍ଷରେ ଏକୋଇଶ ବଲ୍ରେ ଅର୍ଦ୍ଧଶତକ ଅର୍ଜନ କରିଛନ୍ତି ଅଗରକର। କ୍ରିକେଟର ତିନୋଟି ଯାକ ଫର୍ମାଟ୍ର ଭଲ ପ୍ରଦର୍ଶନ କରିଥିବା ବେଳେ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ଦିଲ୍ଲୀ ଡେୟାର ଡେଭିଲ୍ସ ପକ୍ଷରୁ ଖେଳିଛନ୍ତି। ଲର୍ଡ଼ସରେ ଶତକ ହାସଲ କରିଥିବା ଅଗରକରଙ୍କ ରେକର୍ଡ ଆଜି ବି ଅକ୍ଷୁର୍ଣ୍ଣ ରହିଛି। ତେବେ ଶେଷରେ ତାଙ୍କ ଜନ୍ମଦିନରେ ଏତିକି କହିବୁ, ୱିଶ୍ ୟୁ ହ୍ୟାପି ବର୍ଥଡେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।